ଜୟ ଜଗନ୍ନାଥ। ମୁଁ ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତ ଉପରେ କିଛି ବାର୍ତ୍ତା ଦେବି, ଯାହାଫଳରେ ଦେଖନ୍ତୁ ଶିଶୁ ପଞ୍ଚାୟତର ଆମର ଯେଉଁ ଉଦୟକଣି କଟକଣା, ଗ୍ରାମବାସୀ ଚାହୁଁଥିଲେ କିଛି ଏନ୍ଆର୍ଜିସିରେ କାମ ପାଇଁ। ଯେଉଁ ଆମର ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀ ତ ସବୁ କ୍ଷେତ୍ରରେ ବ୍ୟବହାରୀ, ତେଣୁକରି ତାଙ୍କ ପାଖରେ ଯୋଗାଯୋଗ କଲାବେଳକୁ ସେମାନେ ବର୍ତ୍ତମାନ କହିଲେ, ସରପଞ୍ଚଙ୍କ ସ୍ୱାମୀ କହିଲେ ଯେ ଆମ ପାଖରେ ଟାଇମ୍ ନାହିଁ ଆଉ କାମ ବି ହେଇପାରିବନି, କାମ ସବୁ ବନ୍ଦ ହୋଇଯାଇଛି। ଗୋଟେ ଦୁଃଖର କଥା, ସେମାନେ ଫେରିକି ଆସିଲୁ। ଆଉ ଏତିକି ଆମେ ବ୍ଲକ ଉନ୍ନୟନ, ଅସ୍ତରଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ପାଖରେ ଏତିକି ଅନୁରୋଧ କରିବୁ ଯେ ସବୁବେଳେ କାହିଁକି ଉଦୟକଣି କଟକଣାକୁ ଅବହେଳିତ କରାଯାଉଛି? ଦୀର୍ଘ ଦିନ ହେଇଗଲା, ଉଦୟକଣିରେ କୌଣସି ଗୋଟେ ଯୋଜନା ସଫଳ ହେଇପାରିଲା ନାହିଁ। ଆଉ ଏତେ ପରିମାଣରେ ସେଠି ଦୁର୍ନୀତି। ଉଦୟକଣିକି କେତେ ଟଙ୍କା ସରକାରଙ୍କ ତରଫରୁ ସହାୟତା ଆସୁଛି, କେଉଁ କେଉଁ ବାବଦରେ ଖର୍ଚ୍ଚ ହେଉଛି, ଆଜି ତାର ହିସାବ କାହା ପାଖରେ ନାହିଁ। ଇଏ ଦୁଃଖର କଥା ଯେ ବାରମ୍ବାର ହେଇକି ଉଦୟକଣିକି ତଦନ୍ତ ପରିଶୋଧ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟ ସଠିକ ହେଉନି। ଆପଣ ଦେଖନ୍ତୁ, ଅତି ଗରିବ ଲୋକ, ଯିଏକି ଉଦୟକଣିର ସାଧାରଣ ଦିନ ମଜୁରିଆ ଲୋକ, ସେମାନଙ୍କର କିଛି ଏନ୍ଆର୍ଜିସି କାମରେ କାମ ଯୋଗାଇ ଦେଲେ ସେମାନେ ଆମେ କିଛି ଉପକୃତ ହେଇପାରିବୁ। ତେଣୁକରି ଦୁଃଖ ଲାଗୁଛି ଯେ ଏନ୍ଆର୍ସି ପଇସାକୁ ଉଦୟକଣିରେ ଯେଉଁ ପ୍ରକାର ହଡ଼ପ କରି ଖାଇଛନ୍ତି, କେଉଁ କେଉଁମାନେ ଖାଇଛନ୍ତି, ପ୍ରକୃତ ସେଠି କାମ ହେଇଛି ନା ନାହିଁ, ଇଏ ମିଥ୍ୟା ବିଲ୍ କରି ଉଦୟକଣି ଟଙ୍କାକୁ ତୋଷରପାତ ଯେଉଁ ଅଧିକାରୀମାନେ ସବୁ କରୁଛନ୍ତି, ସିଏ ଅଧିକାରୀମାନଙ୍କୁ ବିରୁଦ୍ଧରେ, ସେ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ପାଇଁକା ଆମେ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ପୁରୀ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଯାହାଫଳରେ ପ୍ରକୃତ ଉଦୟକଣିକି କାହିଁକି ଅବହେଳା କରାଯାଇଛି ଆଉ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି, ଏଠି ଏ ବିଷୟ ଆମେ କିଛି ଜାଣିପାରୁନୁ। ଆମେ ଏତିକି ଭାବୁଛୁ, ଇଏ ଉଦୟକଣି ଗାଁରୁ ଇଏ ଭରା ଲୁଟି ଖାଉଛନ୍ତି। ସେ ଜମି ଦୁର୍ନୀତି ହେଉ, ସେ ପାଣି ଦୁର୍ନୀତି ହେଉ, ସେ ଦେବତର ଦୁର୍ନୀତି ହେଉ, ଇଏ ସବୁ ଦୁର୍ନୀତିରେ ଇଏ ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତ ଅଧିକାରୀ ସମ୍ପୂର୍ଣ୍ଣ ଜଡ଼ିତ। ଆମେ ଏତିକି ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରୁଛୁ, ଉଦୟକଣି ଗାଁକୁ ଗୋଟେ ତଦାରଖ କରି ଇଏ ଅଧିକାରୀ ହରଲୁଟ କରୁଥିବା ଅଧିକାରୀମାନଙ୍କ